ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା ଜାମ୍ମୁ କାଶ୍ମୀର ଉପତ୍ୟକାରେ ସେନାର ସଫଳ ଅପରେସନ ଅଲ୍ ଆଉଟ୍ ହେଲେ ପଡ଼ୋଶୀ ଶତ୍ରୁ ତିନି ଆତଙ୍କବାଦୀ ନିପାତ ହେବା ସହ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା ଜାମ୍ମୁ କାଶ୍ମୀରର ସିଧରା ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା ଟ୍ରକରେ ଲୁଚି ରହିଥିବା ବେଳେ ସେନାଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି ସ୍ଥାନୀୟ ଅଞ୍ଚଳରେ ଆହୁରି ଟେରୋରିଷ୍ଟ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ୍ ଜାରି ରହିଛି ଟ୍ରକ୍ରୁ ତିନି ଜଣ ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି ତେବେ ମୃତ ତିନି ଆତଙ୍କବାଦୀ କେଉଁ ସଂଗଠନର ତାହା ଜଣାପଡ଼ି ନାହିଁ ଜାନୁଆରୀ ଛବିଶ ପୂର୍ବରୁ ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଭାରତୀୟ ସେନା ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି ଜମ୍ମୁ କାଶ୍ମୀରର ଏଡିଜିପି କହିଛନ୍ତି ଯେ ଗୁଳି ବିନିମୟ ଘଟିବା ସମୟରେ ଆତଙ୍କବାଦୀମାନେ ଗୋଟିଏ ଟ୍ରକ୍ରେ ଥିଲେ ଉଭୟ ପକ୍ଷରୁ ବେଶ୍ କିଛି ସମୟ ଧରି ଚାଲିଥିଲା ଫାୟାରିଂ ଶେଷରେ ସେନାର ଜବାବରେ ଆତଙ୍କବାଦୀଙ୍କ ଜୀବନ ଯାଇଛି ଏନ୍କାଉଣ୍ଟର ସ୍ଥଳରୁ ତିନି ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି ସେମାନଙ୍କ ପାଖରୁ ଏକେ ସିରିଜ୍ର ତିନୋଟି ବନ୍ଧୁକ ଏବଂ ବିସ୍ଫୋରକ ଜବତ ହୋଇଛି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ખાન ખાનતલાસ ચાલી છી જ રાજપથે ગાડી ચલાચ બંધ રખાઇ છે ત્યારે ગતકાલી મધ ઉદામપુર આતંકવાદી દ્વારા જાઈ જઈ પંદર કિલોગ્રામ ઓજન આઈઈડી કુ નિષ્ક્રિય કરા જાઈ છી કરાઈ છે દિનક પૂર્વરૂ જમ્મુ કાશ્મીર પોલીસ અને ભારતીય સેના બડધરણર આતંકી હમલા યોજના કુ પંદ કરી ધૂળીસાત કરી છંતી ଜାମ୍ମୁ କାଶ୍ମୀରର ଉଧମପୁରରେ ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରିବାକୁ ଚାହୁଁଥିବା ବେଳେ ସୁରକ୍ଷାକର୍ମୀ ଏହାକୁ ଭଣ୍ଡୁର କରିଦେଇଥିଲେ ସିଲିଣ୍ଡର ଆକାରର ଆଇଇଡି ତିନିଶହରୁ ଚାରିଶହ ଗ୍ରାମର ଆର୍ଡିଏକ୍ସ ସାତଟି ସାତ ଦଶମିକ ଛଅ ଦୁଇ ଏମ୍ଏମ୍ର କ୍ୟାଟ୍ରିଜ୍ ଏବଂ ପାଞ୍ଚଟି ଡିଟୋନେଟ୍ର ବସନ୍ତଗଡ଼ ଅଞ୍ଚଳରୁ ଠାବ କରି ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଥିବା ପୁଲିସ ପକ୍ଷରୁ କୁହାଯାଇଥିଲା ତେବେ ଏସବୁ ଭିତରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଏଇଟ୍ ଓଡ଼ିଆ